ପାଦ ସ୍ପର୍ଶ କରି ଆଶୀର୍ବାଦ, ତା ସହିତ ମାଙ୍କ ପୂଜା, ଏ ହେଉଛି ନିରନ୍ତର ଦେଶ ସେବା କରିଚାଲିଥିବା ପ୍ରଧାନମନ୍ତ୍ରୀଙ୍କ ନିଜ ମାଙ୍କ ପ୍ରତି ସମ୍ମାନ ଓ ସ୍ନେହ। ଦେଶର ପ୍ରଧାନମନ୍ତ୍ରୀ ହୋଇ ବି ନିଜ ମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଝଲକ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ ସମୟରେ। ମାଙ୍କ 100ତମ ଜନ୍ମଦିନ ଅବସରରେ ମୋଦି ଗୁଜରାଟ ଗସ୍ତ କରି ନିଜ ଘରେ ପହଞ୍ଚିଥିଲେ। ମୋଦି ଗାନ୍ଧୀନଗର ପହଞ୍ଚି ନିଜ ମାଙ୍କ ଆଶୀର୍ବାଦ ନେବା ସହ କରିଥିଲେ ତାଙ୍କର ପୂଜା। ମା ହୀରାବେନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ସହ ଉପହାରରେ ଦେଇଥିଲେ ଏକ ସ୍ୱତନ୍ତ୍ର ଶାଲ। ତା ସହିତ ହୋଇଥିଲେ ଭାବ ବିହଳ। जन्मदात्री मां के आशीर्वाद लिए, उसके बाद जगत जननी मां काली के आशीर्वाद लिए और अभी मातृशक्ति के विराट रूप के दर्शन करके इस विराट मातृशक्ति के दर्शन किए। କେବଳ ଯେ ନିଜ ମାଙ୍କ ସହ ସମୟ ବିତାଇଥିଲେ ତାହା ନୁହେଁ, ଜନ୍ମଦାତ୍ରୀ ମାଙ୍କ ଆଶୀର୍ବାଦ ନେବା ସହ ଗୁଜରାଟର ପାୱାଗଡ଼ରେ ଥିବା ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ବି କରିଥିଲେ। ସେହି ମାର ପୁଅ ଆଜି ଦେଶର ମହିଳାଙ୍କୁ ସଶକ୍ତ କରିବାକୁ ବଦ୍ଧପରିକର। ଏଥିପାଇଁ ନିଜର ଗୁଜରାଟ ଗସ୍ତରେ ବିଶାଳ ମହିଳା ସମବାୟକୁ ଦେଇଥିଲେ ଉଦ୍ବୋଧନ ଏବଂ କହିଥିଲେ ମହିଳା ସଶକ୍ତିକରଣ ଦିଗରେ କେନ୍ଦ୍ର ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ବାବଦରେ ହମନେ ମହିଳାଓଁ କେ ଜୀବନ ଚକ୍ର କେ ହର ପଡାବ କୋ ଧ୍ୟାନ ମେ ରଖତେ ହୁଏ ଅନେକ ନଇ ଯୋଜନାଏ ବନାଇ ହୈ। ମହିଳାଓଁ କା ଜୀବନ ଆସାନ ବନେ, ଉନକେ ଜୀବନ ସେ ମୁସ୍କିଲେ କମ ହୋ, ଉନ୍ହେଁ ଆଗେ ବଢ଼ନେ କେ ଜ୍ୟାଦା ସେ ଜ୍ୟାଦା ଅବସର ମିଲେ, ये हमारी सरकार की सर्वोच्च प्राथमिकताओं में से एक है। इसे मैं अपना सौभाग्य मानता हूं कि मुझे माताओं, बहनों, बेटियों की इतनी सेवा करने का अवसर मिला है। मोदी सरकार को लक्ष्य महिला पाइबे सबू सरकारी योजना रो लाभ, जहां प्रधानमंत्री को समस्त योजनारू सहजरे अनुमय करी हुए। ଉଜ୍ଜ୍ୱଳା ଯୋଜନା ଅଧୀନରେ ମହିଳାଙ୍କୁ ମିଳିଛି 9.17 କୋଟି ଗ୍ୟାସ ସଂଯୋଗ। ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ମିଳିବା ପରେ ଏହାକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଲାଭ ମିଳିଛି। ଏହା ସହିତ ମହିଳାମାନଙ୍କର ସମୟ ବଞ୍ଚିବା ସହ ସେମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁରକ୍ଷିତ ହୋଇଛନ୍ତି। ଦେଶରେ ଖୋଲାଯାଇଛି 2.73 କୋଟି ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ। ଏହା ଏକ ପ୍ରକାର ଟଙ୍କା ସଞ୍ଚୟ ଯୋଜନା। ଭାରତ ସରକାରଙ୍କ ତରଫରୁ ବାଳିକାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାକୁ ସୁକନ୍ୟା ସମୃଦ୍ଧି ଯୋଜନା ବୋଲି କୁହାଯାଏ। ଅନେକ ଲୋକ ଏହି ସ୍କିମ୍ରେ ଯୋଡ଼ି ହେବା ସହ ଝିଅମାନଙ୍କ ଜରୁରୀ ସମୟରେ ଏହାର ସୁବିଧା ଉଠାଇ ପାରୁଛନ୍ତି। ସେହିଭଳି 11.5 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ଫଳରେ ମହିଳାଙ୍କ ଜୀବନ ହୋଇଛି ସହଜ। ସ୍ୱଚ୍ଛ ଭାରତ ମିଶନ 2014 ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କେନ୍ଦ୍ର ସରକାର ଶୌଚାଳୟ ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଦେଶର ମହିଳାମାନଙ୍କ ଜୀବନଶୈଳୀ ଉନ୍ନତ ହୋଇପାରିଛି। ହର୍ ଘର୍ ଜଲ୍ ଯୋଜନାରେ 9.5 କୋଟି ଘରକୁ ଟ୍ୟାପ୍ ପାଣି ସଂଯୋଗ କରାଯାଇଛି। ଦେଶର ପାନୀୟ ଜଳ ସଙ୍କଟକୁ ଦୂର କରିବ ହର୍ ଘର୍ ଜଲ୍ ଯୋଜନା। ଏହାଦ୍ୱାରା ଘରର ଗୃହିଣୀଙ୍କୁ ଆଉ କଷ୍ଟ କରିବାକୁ ନ ପଡ଼େ। ଦେଶବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କ ମୂଳ ଲକ୍ଷ୍ୟ। ଦେଶରେ 68% ମୁଦ୍ରା ଯୋଜନା ହିତାଧିକାରୀ ହେଉଛନ୍ତି ମହିଳା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା ରାଷ୍ଟ୍ରାୟତ୍ତ ଉପକ୍ରମ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ବୈଦେଶିକ ବ୍ୟାଙ୍କ, କ୍ଷୁଦ୍ର ଋଣ ସଂସ୍ଥା, ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା ଇତ୍ୟାଦିଠାରୁ ଅଣ କୃଷିଭିତ୍ତିକ ଉଦ୍ୟୋଗ ନିମନ୍ତେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 1.36 କୋଟି ଲାଭାର୍ଥୀ ବ୍ୟାଙ୍କ, 1.25 କୋଟି से भी ज्यादा बहने, उनके लिए 118 करोड़ रुपए से अधिक
वितरित करने का अवसर मिला। आप विचार करो, 1.25 करोड़ करता वधारे बहनों अने लगभग 125 करोड़ रूपया माता बहनों ने सेवा, एक सेवा परमो धर्मनी बात। माता का स्वार्थ सिर्फ माता के लिए नहीं बल्कि भावी पीढ़ियों को भी प्रभावित करता है। उज्ज्वला सुकन्या समृद्धि योजना, स्वच्छ भारत, हर घर जल एवं मुद्रा योजना भली उन्नतिमूलक योजना द्वारा देशर महिला मानक जीवन धारण मान उन्नति होईछि। मोदी सरकार को 8 वर्ष पूर्ति अवसर में महिला सशक्तिकरण पर एक नूतन ढांचा भी सृष्टि करा जाउछि। महिला कल्याण एवं सशक्तिकरण पर सरकार विभिन्न योजना एवं पदक्षेप नेउछंती जहां पीएम मोदी पूर्व देशवासी को जणाई सारिछंती। ब्यूरो रिपोर्ट, अर्गस न्यूज़।